ପକ୍ଷୀପୁର ନାମରେ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ଚଢ଼େଇ ପରିବାର ରହୁଥିଲେ। ଏଇ ଦେଖ, ମୁଁ ଦୁଇଟି ଅଣ୍ଡା ଦେଇଛି, ଏଥିରୁ ନିଶ୍ଚୟ ଦୁଇଟି ସୁନ୍ଦର ଛୁଆ ଫୁଟିବେ। ହଁ ଟୁନି, ତୁମେ ଠିକ କଥା କହୁଛ, ଏଥିରୁ ତୁମ ପରି ଦୁଇଟି ସୁନ୍ଦର ଛୁଆ ଫୁଟିବେ। ହଁ, ଆଉ ଅଳ୍ପ କିଛି ଦିନର କଥା। ହଉ, ମୁଁ ଏବେ ଦାନା ସଂଗ୍ରହରେ ଯାଉଛି, ତୁମେ ତୁମର ଆଉ ଏ ଅଣ୍ଡାର ଧ୍ୟାନ ରଖିବ। ହଁ, ତୁମେ ଯାଅ। ଏହାପରେ ବାପା ଚଢ଼େଇ ସେଠୁ ଦାନା ସଂଗ୍ରହ ପାଇଁ ଉଡ଼ିଗଲା। ସଞ୍ଜ ବେଳକୁ ସେ କିଛି ଦାନା ନେଇ ଘରକୁ ଫେରିଲା। ଏମିତି ଦୁଇ ଦିନ ବିତିଗଲା। ସେହି ଅଣ୍ଡାରୁ ଦୁଇଟି ସୁନ୍ଦର ଛୁଆ ଫୁଟିଲେ। ଗୋଟେ ଦେଖିବାକୁ ବହୁତ ରଙ୍ଗୀନ ଥିଲା ଓ ଅନ୍ୟଟି ଧଳା। ଆରେ ଟୁନି, ଇଏ କ'ଣ, ଗୋଟେ ଚଢ଼େଇ ବହୁତ ସୁନ୍ଦର ହେଇଛି ଏବଂ ଅନ୍ୟଟି ପୁରାପୁରି ଧଳା ରଙ୍ଗର, ଏମିତି କାହିଁକି? ସେ ତ ପୁରା ଅସୁନ୍ଦର ଦେଖାଯାଉଛି। ଦେଖ, ଇଏ ତ ପ୍ରକୃତିର ନିୟମ, ହେଲେ ବି ତ ସେ ଆମରି ଛୁଆ। ଦେଖ, ସେ କେତେ ଅସୁନ୍ଦର, ଆଉ ସେ କାହା ସହ ବି ମିଶୁନି। ହଉ ହଉ, ତୁମେ ଏବେ ଯାଇ ଛୁଆମାନଙ୍କ ପାଇଁ ଦାନା ନେଇ ଆସ, ତାଙ୍କୁ ବହୁତ ଭୋକ ଲାଗୁଥିବ। ହଁ ହଁ, ମୁଁ ଯାଉଛି, ତୁମେ ଏ ଚଢ଼େଇର ଧ୍ୟାନ ରଖିବ। ଏମିତି କିଛି ଦିନ ବିତିଗଲା ଆଉ ଦୁଇ ଚଢ଼େଇ ଛୁଆ ଟିକେ ଟିକେ ବଡ଼ ହୋଇଗଲେ। ବାପା, ମୁଁ ତ ଟିକେ ଉଡ଼ା ଶିଖିଲାଣି, ମୋତେ ତୁମ ସହ ଟିକେ ଜଙ୍ଗଲ ଆଡ଼େ ବୁଲେଇ ନିଅନ୍ତନି? ହଁ ରେ ପୁଅ, ଆ ମୋ ସହ ବୁଲିବାକୁ ଯିବୁ। ବାପା, ମୁଁ ବି ତୁମ ସହ ଯିବି, ମୋତେ ବି ନିଅ, ଖାଲି କ'ଣ ଏକୁଟିଆ ତୁମେ ଭାଇକୁ ନେଇକି ଯିବ? ଚୁପ୍ କର ତୁ, ତୁ ମୋ ସହ ଯାଇପାରିବୁନୁ, ଦେଖୁଛୁ ତୁ କେଡ଼େ ଅସୁନ୍ଦର ଦେଖାଯାଉଛୁ, ମୁଁ ତୋତେ ନେଇକି ଗଲେ ସବୁ ଚଢ଼େଇମାନେ ମୋତେ କ'ଣ କହିବେ? ତୁ ଏଇଠି ରହ, ତୁ କୁଆଡ଼େ ଯିବା ଦରକାର ନାହିଁ, ତୋ ପାଇଁ ତ ଖାଦ୍ୟ ଆଣିବା ବି ବେକାର। ଏହାପରେ ବାପା ଚଢ଼େଇ ତାର ଗୋଟେ ଛୁଆକୁ ନେଇ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲରେ ତାକୁ ମିଠା ମିଠା ଫଳ ଖାଇବାକୁ ଦେଲା ଏବଂ ସଞ୍ଜବେଳକୁ ଦୁଇ ଚଢ଼େଇ ଘରକୁ ଫେରିଲେ। ଓହୋ, ବାପବୋ ଏତେବେଳକୁ ଆସୁଛ, ଆମକୁ ଭାରି ଭୋକ ହେଲାଣି। ନିଅ, ମୁଁ ତୁମ ପାଇଁ କିଛି ଦାନା ଆଣିଥିଲି, ଏକୁ ଖାଇ ନିଅ। ଆରେ, ତୁମେ ଏତିକି ଦାନା କାହିଁକି ଆଣିଛ? ମୋର ଗୋଟେ ପୁଅ ଅଛି, ସିଏ ବି ଖାଇବ, ଏ ଦାନା କ'ଣ ଆମ ଦୁଇଙ୍କୁ ପାଇବ? ଓହୋ ଭାଗ୍ୟବାନ, ମୁଁ ଖାଲି ତୁମ ପାଇଁ ଦାନା ଆଣିଛି, ଆଉ ସେ ଧଳା ଚଢ଼େଇ ପାଇଁ ମୁଁ କିଛି ବି ଦାନା ଆଣିନି, ତାକୁ କୁହ ସିଏ ଉପାସ ରହିଯାଉ। କ'ଣ ତୁମେ ଇଆଡ଼ୁ ସିଆଡ଼ୁ କଥା କହୁଛ, ତୁମେ କ'ଣ କିଛି ଜାଣିପାରୁନ? ସିଏ ବି ତାପରି ଗୋଟେ ଛୁଆ। ଏ ଧଳା ଚଢ଼େଇ, କାଲିଠାରୁ ତୁ ଏ ଘର ଛାଡ଼ି ଚାଲିଯିବୁ, ତୋର ଏଠି ରହିବା କିଛି ଆବଶ୍ୟକ ନାହିଁ। ଧଳା ଚଢ଼େଇଟି ବହୁତ କାନ୍ଦିବାକୁ ଲାଗିଲା ଏବଂ ପରଦିନ ସକାଳୁ ସେ କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲା। ସେ ଯିବା ପରେ ମା ଚଢ଼େଇ ବହୁତ କାନ୍ଦିଲା। ଧଳା ଚଢ଼େଇଟି ଯାଇ ଗୋଟିଏ ନଈ କୂଳରେ ବସିଥାଏ। ମୋର ଧଳା ରଙ୍ଗ, ହେଲେ ମୋର ଏଥିରେ କ'ଣ ଦୋଷ ଅଛି? ମୋତେ ସମସ୍ତେ କାହିଁକି ଘୃଣା କରୁଛନ୍ତି? ଠିକ ସେହି ସମୟରେ ଗୋଟିଏ କାଉ ଆସି ତା ପାଖରେ ପହଞ୍ଚିଲା। ଆରେ ଚଢ଼େଇ, ତୁ ଏଠି କାହିଁକି ଏକୁଟିଆ ବସିଛୁ? ତୁ କ'ଣ ହଜିଯାଇଛୁ କି? ତୁ ତୋ ବାପା ମାଙ୍କୁ ଖୋଜିଲା ପରି ଲାଗୁଛୁ। ଧଳା ଚଢ଼େଇ ଘଟିଥିବା ଘଟଣା ବିଷୟରେ କାଳୁ କାଉକୁ କହିଲା। ଆରେ ଏଇ ସାମାନ୍ୟ କଥା ପାଇଁ ତୁ କାନ୍ଦୁଛୁ? ମୋତେ ତ ଜଙ୍ଗଲରେ ଚଢ଼େଇମାନେ କାଳିଆ କାଳିଆ କହି ଚିଡ଼ଉଥିଲେ, ଆଉ ଏବେ ଦେଖ ମୁଁ କେତେ ଭଲରେ ଅଛି। ଆଉ ଏ ଜଙ୍ଗଲରେ ଥିବା ଚଢ଼େଇମାନେ ମୋତେ ପଦେଟିଏ ବି କହିବା ପାଇଁ ସାହସ କରୁନାହାନ୍ତି। ଆରେ, ମୋତେ ତ ଛୋଟବେଳେ ମୋ ବାପା ମା ଛାଡ଼ି ଚାଲିଯାଇଥିଲେ, ଆଉ ଏବେ ଦେଖ ମୁଁ ମନକୁ ମନ ବହୁତ ପରିଶ୍ରମ କରି ମୋ ପାଖରେ ଭଲ ବର୍ଷା ଆଉ ଏବେ ବହୁତ ଦାନା ରଖିଛି, ମୋର ଆଗାମୀ 2 ମାସ ପାଇଁ କିଛି ବି ଅସୁବିଧା ନାହିଁ। ଛୁଆ ଚଢ଼େଇ କାଉର କଥା ଶୁଣି ତା ମନରେ ସାହସ ବାନ୍ଧିଲା। ହଉ ଚାଲ, ମୁଁ ତୁମ ସହ ରହିବି। ଏମିତି ପ୍ରାୟ 6 ମାସ ବିତିଗଲା। ସେମାନେ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯାଉନଥାନ୍ତି। ତାଙ୍କ ପୁଅ ନୀଳ ଚଢ଼େଇ ତାଙ୍କ ପାଇଁ ଯାହା ଦାନା ଆଣୁଥିଲା ସେଇଥିରେ ସେ ଖାଇ ସନ୍ତୁଷ୍ଟ ରହୁଥିଲେ। ଦିନେ ବାପା ଚଢ଼େଇ ଓ ମା ଚଢ଼େଇ ଗୋଟିଏ ଡାଳରେ ବସିଥାନ୍ତି। ସେହି ସମୟରେ ତାଙ୍କର ପୁଅ ନୀଳ ଚଢ଼େଇ ତାଙ୍କ ପାଖକୁ ଆସିଲା। ଦେଖ ବାପା, ତୁମେ ଏବେ ଏ ଘର ଛାଡ଼ି ଚାଲିଯାଅ, ମୁଁ ତୁମ ପାଇଁ ଆଉ ଦାନା ସଂଗ୍ରହ କରି ଆଣିପାରିବିନି। ଦେଖେ ପୁଅ, ଆମେ ତ ବୁଢ଼ାବୁଢ଼ୀ ହେଲୁଣି, ଆମେ କ'ଣ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିବୁ? ଆମେ ତ ତତେ ଭରସା କରି ରହିଛୁ। ନା ନା, ତୁମେ ଆଉ ମୋତେ ଭରସା କରିବା ଦରକାର ନାହିଁ କି ମୁଁ ତୁମ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିପାରିବିନି। ଯଦି ତୁମେ ଏ ଘର ଛାଡ଼ି ନ ଯାଅ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏହାପରେ ବାପା ଚଢ଼େଇ ଏବଂ ମା ଚଢ଼େଇ ଘର ଛାଡ଼ି ଜଙ୍ଗଲ ଭିତରକୁ ଚାଲି ଆସିଲେ। ଏପଟେ ଧଳା ଚଢ଼େଇଟି ନିଜ ପାଇଁ ବହୁତ ସୁନ୍ଦର ଘର
ଏବଂ ବହୁତ ଦାନା ସଂଗ୍ରହ କରି ରଖିଥାଏ। ତାର କିଛି ଅସୁବିଧା ନଥାଏ। ବାପା ଚଢ଼େଇ ଏବଂ ମା ଚଢ଼େଇ ଯାଇ ସେଇ ନଈକୂଳରେ ବସିଥାନ୍ତି। ଧଳା ଚଢ଼େଇଟି ସେହି ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଥିଲା। ସେ ସେହି ଚଢ଼େଇ ଦୁଇ ଜଣଙ୍କୁ ଦେଖି ତାଙ୍କ ପାଖକୁ ଆସିଲା। ଧଳା ଚଢ଼େଇ ଜାଣିପାରିଲା ଯେ ଇଏ ହେଉଛନ୍ତି ମୋର ମା ବାପା। ତୁମେ ଦୁଇଜଣ ଏଠି ନଈକୂଳରେ କାହିଁକି ବସିଛ? ମା ଚଢ଼େଇ ସେହି ଚଢ଼େଇକୁ ଦେଖି ଜାଣିପାରିଲା ଯେ ସେ ହେଉଛି ତାର ପୁଅ। ପୁଅ, ତୁ ଫେରି ଆସିଲୁ? ତୁ କୋଉଠି ଥିଲୁ? ମୁଁ ତତେ ବହୁତ ଖୋଜିଲି, ହେଲେ ପାଇଲିନି। ମୁଁ ତୁମ ପୁଅ ନୁହଁ, ମୁଁ କାହିଁକି ତୁମ ପୁଅ ହେବି? ତୁମ ପୁଅ ତ ସେ ନୀଳ ଚଢ଼େଇ, ଯାହା ପାଇଁ ତୁମେ ମୋତେ ଘରୁ ବିଦା କରିଦେଇଥିଲ। ତୁ ସେଇ ଧଳା ଚଢ଼େଇ ଯାହାକୁ ମୁଁ ଗାଳି କରି ଘରୁ କାଢି ଦେଇଥିଲି। ଆଜି ବି ତୋର ସେ ରଙ୍ଗ ବଦଳି ନାହିଁ। ତୁମେ ସବୁବେଳେ ସେହି ରଙ୍ଗକୁ ଧରି ବସିଥାଅ। ଆଚ୍ଛା ମା, ତୁମେ ଦୁଇଜଣ ଏଠି କାହିଁକି ବସିଛ? ମା ଚଢ଼େଇ ଘଟିଥିବା ଘଟଣା ବିଷୟରେ ସବୁ କହିଲା। ତୁମେ ଆସ, ତୁମେ ମୋ ସହ ରହିବ। ଏହାପରେ ସେମାନଙ୍କୁ ନେଇ ସେ ତା ଘରକୁ ଆସିଲା। ତାର ଘର ବହୁତ ବଡ଼ ଥିଲା ଆଉ ସେ ବହୁତ ଫଳମୂଳ ସଞ୍ଚୟ କରି ରଖିଥିଲା। ପୁଅ, ମୋତେ କ୍ଷମା କରିଦେବୁ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ନାଇଁ ନାଇଁ, ତୁମେ କ୍ଷମା ମାଗିବା ଦରକାର ନାହିଁ, ତୁମର ଚିନ୍ତାଧାରା ହିଁ ଭୁଲ ଥିଲା। ସାଙ୍ଗମାନେ, ଯଦି ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।